ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତି, ଆପଣଙ୍କୁ ମୋର ଭକ୍ତି ସାଗର ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ଜଣାଇବି ଘରେ ଆଲମିରାକୁ କେଉଁ ଦିଗରେ ରଖିଲେ ଧନ ଲାଭ ହୋଇଥାଏ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜିକାଲି ନିଜର ଧନ ସମ୍ପତ୍ତି, ଟଙ୍କା ଏବଂ ନିଜର ଅମୂଲ୍ୟ ସମ୍ପଦକୁ ରଖିବା ପାଇଁ କୌଣସି ନା କୌଣସି ସ୍ଥାନ ରହିଥାଏ କିମ୍ବା ଏସବୁକୁ ଆଲମିରା କିମ୍ବା ଲକର ଭିତରେ ସୁରକ୍ଷିତ ରଖାଯାଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ଇଚ୍ଛା ଥାଏ କି ସେମାନଙ୍କୁ କେବେ ବି ଧନର ଅଭାବ ନ ହେଉ, ସର୍ବଦା ତାଙ୍କ ଘରେ ସୁଖ ସମୃଦ୍ଧି, ଧନ ବଜାୟ ରହିଥାଉ। କିନ୍ତୁ କିଛି ଲୋକଙ୍କ ଅଜ୍ଞାନତା ଯୋଗୁଁ ସେମାନେ ନିଜର ଆଲମିରା ଏବଂ ତିଜୋରିକୁ ଭୁଲ ଦିଗରେ ରଖିଦେଇଥାନ୍ତି, ଯାହା ଯୋଗୁଁ ସେମାନଙ୍କ ଘରେ ଧନର ଅଭାବ ଦେଖାଯାଏ ଏବଂ ମହାଲକ୍ଷ୍ମୀ ସେ ଘରେ ବାସ କରନ୍ତି ନାହିଁ। ସୁଖ ସମୃଦ୍ଧି, ଖୁସି ଆଦି ମଧ୍ୟ ରୁହେ ନାହିଁ। ଭୁଲ ଦିଗରେ ଆଲମିରା କିମ୍ବା ତିଜୋରିକୁ ରଖିବା ଦ୍ୱାରା ଆମର ଧନ ହ୍ରାସ ପାଇବାକୁ ଲାଗେ ଏବଂ ଏହାର ପ୍ରଭାବ ଘରର ଆମଦାନୀ ଉପରେ ପଡ଼ିଥାଏ, ଯାହାଦ୍ୱାରା ଘରର ସଦସ୍ୟମାନଙ୍କୁ ଆର୍ଥିକ ଅସୁବିଧା ଦେଖିବାକୁ ମିଳିଥାଏ। କିନ୍ତୁ ଯଦି ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଆଲମିରା କିମ୍ବା ତିଜୋରିକୁ ଠିକ୍ ଦିଗରେ କିମ୍ବା ସଠିକ୍ ସ୍ଥାନରେ ରଖାଯାଏ, ତେବେ ଘରେ ଧନର ବୃଦ୍ଧି ହେବା ସହିତ ସୁଖ ସମୃଦ୍ଧି ଏବଂ ଶାନ୍ତି ମଧ୍ୟ ମିଳିଥାଏ ଏବଂ ମାତା ଲକ୍ଷ୍ମୀଙ୍କର ବାସ ରହିଥାଏ ଏବଂ ତା ସହିତ ତାଙ୍କ ଆଶୀର୍ବାଦ ମଧ୍ୟ ରହିଥାଏ ଏବଂ ଧନର ହ୍ରାସ ମଧ୍ୟ ହୁଏ ନାହିଁ। ଘରର ସଦସ୍ୟମାନେ ମଧ୍ୟ ଖୁସିରେ ଏବଂ ବିନା ଅଭାବ ଅନଟନରେ ରୁହନ୍ତି। ତେବେ ଆସନ୍ତୁ ଜାଣିନେବା ବାସ୍ତୁଶାସ୍ତ୍ର ଅନୁସାରେ ଘରର କେଉଁ ଦିଗରେ ଆଲମିରାକୁ ରଖିବା ଉଚିତ ଏବଂ କେଉଁଠାରେ ରଖିବା ଉଚିତ। ଆସନ୍ତୁ ଜାଣିନେବା। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଉତ୍ତର ଦିଗରେ ଗହଣା, ଟଙ୍କା, ମୂଲ୍ୟବାନ ଜିନିଷକୁ ଆଲମିରା କିମ୍ବା ତିଜୋରିକୁ ରଖିବା ପାଇଁ ବହୁତ ଶୁଭ ସ୍ଥାନ ବୋଲି କୁହାଯାଇଛି। କାରଣ ଏହି ଦିଗର ସ୍ୱାମୀ ହେଉଛନ୍ତି ଧନର ଦେବତା କୁବେର। ସେଥିପାଇଁ ଏହି ସ୍ଥାନରେ ଧନ କିମ୍ବା ମୂଲ୍ୟବାନ ପଦାର୍ଥ ରଖିବାର ସବୁଠାରୁ ଶ୍ରେଷ୍ଠ ଏବଂ ଶୁଭ ସ୍ଥାନ। ଏହି ସ୍ଥାନରେ ରଖାଯାଇଥିବା ଧନ ଏବଂ ସୁନା ସର୍ବଦା ବୃଦ୍ଧି ହୋଇଥାଏ। ସେଥିପାଇଁ ଆମକୁ ସର୍ବଦା ଆମର ଗହଣା, ଟଙ୍କା ଏବଂ ମୂଲ୍ୟବାନ ପଦାର୍ଥକୁ ଏହି ଉତ୍ତର ଦିଗରେ ହିଁ ରଖିବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ ଅଶେଷ କୃପା ହୋଇଥାଏ ଏବଂ ତାଙ୍କ ଆଶୀର୍ବାଦ ଯୋଗୁଁ ଆପଣଙ୍କ ଘରେ ସର୍ବଦା ସୁଖ ଶାନ୍ତି ବଜାୟ ରହିଥାଏ। କିନ୍ତୁ ଏହି ଦିଗରେ ଧନ ରଖିବା ସମୟରେ କିଛି କଥା ପ୍ରତି ଗୁରୁତ୍ୱ ଦେବା ଉଚିତ। ଯେତେବେଳେ ବି ତିଜୋରି କିମ୍ବା ଆଲମିରା ରଖିବା ବେଳେ ସର୍ବଦା ଦକ୍ଷିଣ ଦିଗର କାନ୍ଥରେ ଲଗାଇ ରଖନ୍ତୁ। ଆଲମିରା କିମ୍ବା ତିଜୋରିର ମୁହଁ ଉତ୍ତର ଦିଗରେ ଖୋଲିବ, ଯାହା ଉପରେ ଧନର ଦେବତା କୁବେରଙ୍କ ସିଧା ଦୃଷ୍ଟିର ପଡ଼ିବାରୁ କେହି ରୋକିପାରିବେ ନାହିଁ। ତାହା ସର୍ବଦା ଧନଧାନ୍ୟରେ ଭରି ହେବ, ସୁଖ ସମୃଦ୍ଧି ଶାନ୍ତି ବଜାୟ ରହିବ ଏବଂ ଟଙ୍କା ପଇସା ଆଦିର ବୃଦ୍ଧି ହେବ। ଏହାଛଡ଼ା କେବେ ବି ଦକ୍ଷିଣ ଦିଗକୁ ମୁହଁ କରି ଆଲମିରା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନର ବୃଦ୍ଧି ହୁଏ ନାହିଁ ଏବଂ ଅଭାବ ଅନଟନ ଦେଖାଯାଏ। ଆଶା କରୁଛି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।